Hey my dear student, NPR Sahi YouTube ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ପହେଲା କରି ୟୁଟ୍ୟୁବ୍ରେ ସମ୍ବଲପୁରୀ ଭାଷାରେ ପ୍ଲସ୍ ଟୁର ସବୁ ସବଜେକ୍ଟ ପଢ଼୍ମା। ଏନ୍ତା ଭିଡ଼ିଓ ଆର୍ ଫ୍ରି PDF note ପାଇବାର୍ ଲାଗି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରୁନ୍। ମୁଇଁ ଯେତେ ବି ଭିଡ଼ିଓ ଅପଲୋଡ଼ କରେ, ପହେଲା ଆପଣ ନିକେ ନୋଟିଫିକେସନ୍ ଯିବା। ଇ ଭିଡ଼ିଓକେ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍ ଆର୍ ଇ ଭିଡ଼ିଓକେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦଉନ୍, ଯାହାକି ମୋତେ ଆରୁ ଅଲଗା ଭିଡ଼ିଓର ଚାପ୍ଟରର ଭିଡ଼ିଓ ବନାବାର୍କେ ପ୍ରେରଣା ଦେବା। ତ ଆଜି ଆସୁନ୍ ପଢ଼୍ମା ସିକ୍ସେନ୍ ମହାଜନପଦ, ଷୋଡ଼ଶ ମହାଜନପଦ। ଷୋଡ଼ଶ ମହାଜନପଦର ସିଲେକ୍ଟିଭ୍ କୋଶ୍ଚିନ୍, 50ଟି ସର୍ଟ କୋଶ୍ଚିନ୍ ଆଜି ଡିସ୍କସନ୍ କର୍ମା। ନମ୍ବର 1, ଡ୍ୟାକ୍ସ ଯୁଗକୁ ସ୍ୱେଚ୍ଛାତନ୍ତ୍ରବାଦୀ ବା ବ୍ରହ୍ମବାଦୀ ଯୁଗ କୁହାଯାଏ। ଆନ୍ସର୍ ହେଉଛି ପରବର୍ତ୍ତୀ ବୈଦିକ ଯୁଗକୁ। ଡ୍ୟାକ୍ସ ଯୁଗକୁ ସ୍ୱେଚ୍ଛାତନ୍ତ୍ରବାଦୀ ବା ବ୍ରହ୍ମବାଦୀ ଯୁଗ କୁହାଯାଏ। ଆନ୍ସର୍ ହେଉଛି ପରବର୍ତ୍ତୀ ବୈଦିକ ଯୁଗକୁ। ନମ୍ବର 2, ନମ୍ବର 2, ବୌଦ୍ଧ ଧର୍ମ ଓ ଡ୍ୟାକ୍ସ ଓ ଡ୍ୟାକ୍ସ ଉପରେ ଜନପଦ ଏକ ଆଞ୍ଚଳିକ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ବୌଦ୍ଧ ଧର୍ମରେ ଡ୍ୟାକ୍ସ ଓ ଡ୍ୟାକ୍ସରେ ଜନପଦ ଏକ ଆଞ୍ଚଳିକ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଜନବାସବ ସୁତ। ଆନ୍ସର୍ ହେଉଛି 2 ନମ୍ବରର ଆନ୍ସର୍ ହେଉଛି ଜନବାସବ ସୁତ। ବୌଦ୍ଧ ଧର୍ମର ଜନବାସବ ସୁତରେ ଜନପଦ ଏକ ଆଞ୍ଚଳିକ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ନମ୍ବର 3, ଜୈନ ଧର୍ମ ଗ୍ରନ୍ଥ ଡ୍ୟାକ୍ସରେ ଜନପଦ ଏକ ବିଶିଷ୍ଟ ନିର୍ଦ୍ଦିଷ୍ଟ ଆଞ୍ଚଳିକ ଭାବରେ ବର୍ଣ୍ଣନା କରାଯାଇଛି। ଜୈନ ଧର୍ମ ଗ୍ରନ୍ଥ ଡ୍ୟାକ୍ସରେ ଜନପଦ ଏକ ବିଶିଷ୍ଟ ଆଞ୍ଚଳିକ ଭାବରେ ବର୍ଣ୍ଣନା କରାଯାଇଛି। ଆନ୍ସର୍ ହେଉଛି ଭଗବତୀ ସୁତ। ନମ୍ବର 4, ବୌଦ୍ଧ ଡ୍ୟାକ୍ସ ବୌଦ୍ଧ ଗ୍ରନ୍ଥ ସୁତ ପିଟକର ଏକ ଅଂଶବିଶେଷ। ଡ୍ୟାକ୍ସ ବୌଦ୍ଧ ଗ୍ରନ୍ଥ ସୁତ ପିଟକର ଏକ ଅଂଶବିଶେଷ, ଅଙ୍ଗୁତ୍ତର ନିକାୟ। 4ର ଆନ୍ସର୍ ହେଉଛି ଅଙ୍ଗୁତ୍ତର ନିକାୟ। 5 ନମ୍ବର, ଡ୍ୟାକ୍ସ ବୌଦ୍ଧ ସାହିତ୍ୟରୁ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ସୂଚନା ଦିଏ। 5 ନମ୍ବର ହେଉଛି ଅଙ୍ଗୁତ୍ତର ନିକାୟ। ଅଙ୍ଗୁତ୍ତର ନିକାୟ ବୌଦ୍ଧ ସାହିତ୍ୟରୁ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ସୂଚନା ଦିଏ। ତାପରେ ଦେଖମା 6 ନମ୍ବର, କାଶୀର ରାଜଧାନୀ ଡ୍ୟାକ୍ସ ଥିଲା। ଆନ୍ସର୍ ହେଉଛି ବାରାଣସୀ। କାଶୀର ରାଜଧାନୀ ବାରାଣସୀ ଥିଲା। 7 ନମ୍ବର, କାଶୀ ଡ୍ୟାକ୍ସ ଓ ଡ୍ୟାକ୍ସ ନଦୀର ସଙ୍ଗମ ସ୍ଥଳେ ଏହା ଗଢ଼ି ଉଠିଥିଲା। କାଶୀ ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳେ ଏହା ଗଢ଼ି ଉଠିଥିଲା। 7 ନମ୍ବର ଆନ୍ସର୍ ହେଉଛି ଗଙ୍ଗା ଓ ଗୋମତୀ। 8 ନମ୍ବର, ଗୌତମ ବୁଦ୍ଧଙ୍କ ସମୟରେ ଡ୍ୟାକ୍ସ ଏକ କପଡ଼ା ଉତ୍ପାଦନକାରୀ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। 8 ନମ୍ବର ଆନ୍ସର୍ ହେଉଛି ବାରାଣସୀ। ଗୌତମ ବୁଦ୍ଧଙ୍କ ସମୟରେ ବାରାଣସୀ କପଡ଼ା ଉତ୍ପାଦନକାରୀ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। 9 ନମ୍ବର, 9 ନମ୍ବର, ଡ୍ୟାକ୍ସରେ ରାମଙ୍କୁ କାଶୀର ରାଜା ହିସାବରେ ବର୍ଣ୍ଣନା କରାଯାଇଛି। ଦଶରଥ ଜାତକରେ, ଦଶରଥ ଜାତକରେ ରାମଙ୍କୁ କାଶୀର ରାଜା ଭାବରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖମା 10 ନମ୍ବର, ଜୈନ ଧର୍ମର 23ତମ ତୀର୍ଥଙ୍କର ହେଉଛନ୍ତି ଡ୍ୟାକ୍ସ। ଆନ୍ସର୍ ହେଉଛନ୍ତି ପାର୍ଶ୍ୱନାଥ। 10 ନମ୍ବର ଆନ୍ସର୍ ହେଉଛନ୍ତି ପାର୍ଶ୍ୱନାଥ। ଜୈନ ଧର୍ମର 23ତମ ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। ତାପରେ ଦେଖମା 11 ନମ୍ବର, ବନାରସ ନିକଟରେ ଥିବା ଡ୍ୟାକ୍ସ ଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ଆନ୍ସର୍ ହେଉଛି ସାରନାଥ। ବନାରସ ନିକଟରେ ଥିବା ସାରନାଥ ଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ତାପରେ ଦେଖମା 12 ନମ୍ବର, ଉତ୍ତର କୋଶଳର ରାଜଧାନୀ ଡ୍ୟାକ୍ସ ଥିଲା। ଆନ୍ସର୍ ଅଛି ଶ୍ରାବସ୍ତି। ଉତ୍ତର କୋଶଳର ରାଜଧାନୀ ଥିଲା ଶ୍ରାବସ୍ତି। ଦକ୍ଷିଣ କୋଶଳର ରାଜଧାନୀ ଡ୍ୟାକ୍ସ ଥିଲା। 13 ନମ୍ବର ଆନ୍ସର୍ ଅଛି ଦକ୍ଷିଣ କୋଶଳର ରାଜଧାନୀ ଥିଲା କୁଶବତୀ। 14 ନମ୍ବର, ଗୌତମ ବୁଦ୍ଧଙ୍କ ସମୟରେ ଡ୍ୟାକ୍ସ କୋଶଳର ରାଜା ଥିଲେ। ଗୌତମ ବୁଦ୍ଧଙ୍କ ସମୟରେ ପ୍ରସେନଜିତ। ଆନ୍ସର୍ ଅଛି 14 ନମ୍ବର ଆନ୍ସର୍ ପ୍ରସେନଜିତ କୋଶଳର ରାଜା ଥିଲେ। ତାପରେ ଦେଖମା 15 ନମ୍ବର, ଡ୍ୟାକ୍ସ ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାରେ ଅବସ୍ଥିତ। ଅଙ୍ଗ। 15 ନମ୍ବର ଆନ୍ସର୍ ହେଉଛି ଅଙ୍ଗ। ଅଙ୍ଗ ବିହାରର ଭାଗଲପୁର ଓ ମୁଙ୍ଗେର ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ, 16 ନମ୍ବର, ଡ୍ୟାକ୍ସ ଓ ଡ୍ୟାକ୍ସ ନଦୀର ସଙ୍ଗମ ସ୍ଥଳରେ ଚମ୍ପା ଅବସ୍ଥିତ। ଗଙ୍ଗା ଓ ଯମୁନା। ଗଙ୍ଗା ଓ ଯମୁନା ନଦୀର ସଙ୍ଗମ ସ୍ଥଳରେ ଚମ୍ପା ଅବସ୍ଥିତ। 17 ନମ୍ବର, ଅଙ୍ଗର ରାଜଧାନୀ ଡ୍ୟାକ୍ସ ଥିବା। ଅଙ୍ଗର ରାଜଧାନୀ ଥିବା ଅଙ୍ଗର ମଗଧ। ଅଙ୍ଗର ରାଜଧାନୀ ଥିବା ମଗଧ। 18 ନମ୍ବର, ବର୍ତ୍ତମାନ ବିହାର ରାଜ୍ୟର ପାଟନା ଓ ଗୟା ଅଞ୍ଚଳରେ ଡ୍ୟାକ୍ସ ଅବସ୍ଥିତ। ବର୍ତ୍ତମାନ ବିହାର ରାଜ୍ୟର ପାଟନା ଓ ଗୟା ଅଞ୍ଚଳରେ ମଗଧ ଅବସ୍ଥିତ। ତାପରେ 19 ନମ୍ବର, ଦକ୍ଷିଣରେ ଛୋଟନାଗପୁର ଅଞ୍ଚଳ ପର୍ଯ୍ୟନ୍ତ ଡ୍ୟାକ୍ସ ବିସ୍ତାର କରିଥିଲା। ଦକ୍ଷିଣରେ ଛୋଟନାଗପୁର ଅଞ୍ଚଳ ପର୍ଯ୍ୟନ୍ତ ମଗଧ ବିସ୍ତାର କରିଥିଲା। ତାପରେ ଦେଖ ଫ୍ରେଣ୍ଡସ୍, 20 ନମ୍ବର। 20 ନମ୍ବର ହେଉଛି, ଉତ୍ତରରେ ଡ୍ୟାକ୍ସ ନଦୀ ଓ ପଶ୍ଚିମରେ ଡ୍ୟାକ୍ସ ନଦୀ ଦ୍ୱାରା ମଗଧ ସୁରକ୍ଷିତ ଥିଲା। ଉତ୍ତରରେ ସୋନ ନଦୀ ଓ ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ମଗଧ ସୁରକ୍ଷିତ ଥିଲା। ମଗଧର ଉତ୍ତରରେ କେଉଁ ନଦୀ ଥିଲା? ସୋନ ନଦୀ। ପଶ୍ଚିମରେ ଥିଲା ଗଙ୍ଗା ନଦୀ। 21 ନମ୍ବର, ପୂର୍ବ ଦିଗରେ ଚମ୍ପା ନଦୀ ଡ୍ୟାକ୍ସ ରାଜ୍ୟଠାରୁ ମଗଧକୁ ପୃଥକ କରିଦେଇଥିଲା। ପୂର୍ବ ଦିଗରେ ଚମ୍ପା ନଦୀ ଅଙ୍ଗରାଜ୍ୟକୁ ମଗଧ ଠାରୁ ପୃଥକ କରିଦେଇଥିଲା। 21 ନମ୍ବର ଆନ୍ସର ହେଉଛି ଅଙ୍ଗ। ତାପରେ ଦେଖ, 22 ନମ୍ବର, ମଗଧ ଡ୍ୟାକ୍ସ ମଗଧର ପୁରାତନ ରାଜଧାନୀ ଥିଲା। ମଗଧର ପୁରାତନ ରାଜଧାନୀ ଥିଲା ରାଜଗୃହ ବା ଗିରିବ୍ରଜ। ଆନ୍ସର ଅଛି ରାଜଗୃହ ବା ଗିରିବ୍ରଜ। 22 ନମ୍ବର ଆନ୍ସର ରାଜଗୃହ। 23 ନମ୍ବର, ଡ୍ୟାକ୍ସ ଶତାବ୍ଦୀରେ ରାଜଧାନୀକୁ ରାଜଗୃହରୁ ପାଟଳୀପୁତ୍ରକୁ ଉଠାଇ ଅଣାଯାଇଥିଲା। ପଞ୍ଚମ ଶତାବ୍ଦୀରେ ରାଜଧାନୀକୁ ରାଜଗୃହରୁ ପାଟଳୀପୁତ୍ରକୁ ଉଠାଇ ଅଣାଯାଇଥିଲା। ଏଇଟା କାର ରାଜଧାନୀ କି? ମଗଧର ରାଜଧାନୀ। ମଗଧର ରାଜଧାନୀକି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାଜଗୃହରୁ ପାଟଳୀପୁତ୍ରକୁ ଅଣାଯାଇଥିଲା। 24 ନମ୍ବର, ଡ୍ୟାକ୍ସ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ତାପରେ ଦେଖ ଫ୍ରେଣ୍ଡସ୍, 25 ନମ୍ବର, ମଗଧର ସମ୍ରାଟ ଡ୍ୟାକ୍ସ ଓ ଡ୍ୟାକ୍ସ ଥିବେ। ମଗଧର ସମ୍ରାଟ ବିମ୍ବିସାର ଓ ଅଜାତ ଶତ୍ରୁ ଥିବେ। ତାପରେ ଦେଖମା, 26 ନମ୍ବର, ମଗଧର ସମ୍ରାଟ ବିମ୍ବିସାର ଓ ଅଜାତ ଶତ୍ରୁଙ୍କ ସହ ଡ୍ୟାକ୍ସ ବନ୍ଧୁତ୍ୱ ସମ୍ପର୍କ ଥିବା ଗୌତମ ବୁଦ୍ଧଙ୍କ ସହ। ମଗଧର ସମ୍ରାଟ ବିମ୍ବିସାର ଓ ଅଜାତ ଶତ୍ରୁଙ୍କ ସହ ଗୌତମ ବୁଦ୍ଧଙ୍କ ବନ୍ଧୁତ୍ୱ ସମ୍ପର୍କ ଥିଲା। 26 ଆନ୍ସର ହେଉଛି ଗୌତମ ବୁଦ୍ଧ। 27 ନମ୍ବର, ମଗଧର ସମ୍ରାଟ ବିମ୍ବିସାର ଡ୍ୟାକ୍ସ ହଜାର ଗ୍ରାମର ଗ୍ରାମବାସୀମାନଙ୍କ ସହ ଏକ ସଭା ଆୟୋଜନ କରିଥିଲେ। ମଗଧର ସମ୍ରାଟ ବିମ୍ବିସାର 80,000 ଗ୍ରାମକୁ ନେଇ ଏଇ ଗ୍ରାମୀଣ ଏଇ ଗ୍ରାମଣୀମାନଙ୍କ ଏକ ସଭା ଆୟୋଜନ କରିଥିଲେ। 28 ନମ୍ବର, ଡ୍ୟାକ୍ସ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହୋଇଥିଲା। ଡ୍ୟାକ୍ସ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହୋଇଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହୋଇଥିଲା। ତାପରେ ଦେଖ, 29 ନମ୍ବର, ଭଜ୍ଜୀ ଗଣସଂଘ ଡ୍ୟାକ୍ସ ଜିଲ୍ଲାରେ ଅବସ୍ଥିତ। ଭଜ୍ଜୀ ଗଣସଂଘ ବୈଶାଳୀ ଜିଲ୍ଲାରେ ଅବସ୍ଥିତ। 30 ନମ୍ବର, ଭଜ୍ଜୀ ଗଣସଂଘ ଡ୍ୟାକ୍ସ ପର୍ଯ୍ୟନ୍ତ ବିସ୍ତୃତି ଥିଲା। ଭଜ୍ଜୀ ଗଣସଂଘ ନେପାଳ ପର୍ଯ୍ୟନ୍ତ ବିସ୍ତୃତି ଥିଲା। 30ର ଆନ୍ସର ହେଉଛି ନେପାଳ। 31 ନମ୍ବର, ଭଜ୍ଜୀ ଗଣସଂଘରେ ଡ୍ୟାକ୍ସଟି ସମ୍ପ୍ରଦାୟର ଲୋକ ବସବାସ କରୁଥିବେ। ଭଜ୍ଜୀ ଗଣସଂଘରେ ଆଠଟି ସମ୍ପ୍ରଦାୟର ଲୋକ ବସବାସ କରୁଥିବେ। 32 ନମ୍ବର, ବିଦେହର ରାଜଧାନୀ ଡ୍ୟାକ୍ସ ଠାରେ ଥିଲା। ବିଦେହର ରାଜଧାନୀ ମିଥିଳା ଠାରେ ଥିଲା। 33 ନମ୍ବର, ଲିଚ୍ଛବୀମାନଙ୍କ ରାଜଧାନୀ ଡ୍ୟାକ୍ସ ଠାରେ ଥିଲା। ଲିଚ୍ଛବୀମାନଙ୍କର ରାଜଧାନୀ ବୈଶାଳୀ ଠାରେ ଥିଲା। 34 ନମ୍ବର ବୈଶାଳୀ ହେଲା। 33 ନମ୍ବର ଆନ୍ସର୍ ହେଉଛି ବୈଶାଳୀ। 34 ନମ୍ବର, ଭଜ୍ଜି ଗଣସଂଘର ରାଜଧାନୀ ଡ୍ୟାକ୍ସ ଠାରେ ଥିବା। ଭଜ୍ଜି ଗଣସଂଘର ରାଜଧାନୀ ବୈଶାଳୀ ଠାରେ ଥିବା। 35 ନମ୍ବର, ଡ୍ୟାକ୍ସ ଭଜ୍ଜି ଗଣସଂଘକୁ ଧ୍ୱଂସ କରିଦେଇଥିବେ। କେଉଁ ସମ୍ରାଟ ଭଜ୍ଜି ଗଣସଂଘକୁ ଧ୍ୱଂସ କରିଦେଇଥିବେ? ଅଜାତ ଶତ୍ରୁ। ଆନ୍ସର୍ ହେଉଛି ଅଜାତ ଶତ୍ରୁ। ତାପରେ ଦେଖମା 36 ନମ୍ବର, ମଲ୍ଲର ରାଜଧାନୀ ଡ୍ୟାକ୍ସ ଓ ଡ୍ୟାକ୍ସ ଥିବା। ମଲ୍ଲର ରାଜଧାନୀ ପାବା ଓ କୁଶିନରା ଥିବା। 36ର ଆନ୍ସର୍ ହେଉଛି ପାବା ଓ କୁଶିନରା। 37 ନମ୍ବର, ମଲ୍ଲ ରାଜ୍ୟର ଡ୍ୟାକ୍ସଟି ସଭା ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହେଉଥିବା। ଆନ୍ସର୍ ହେଉଛି 5ଟି ସଭା ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହେଉଥିବା। 37ର ଆନ୍ସର୍ ହେଉଛି 5ଟି। ତାପରେ 38 ନମ୍ବର, ଡ୍ୟାକ୍ସ ରାଜ୍ୟ ମାଲୱା ଉପତ୍ୟକା ବୁନ୍ଦେଲଖଣ୍ଡରେ ଅବସ୍ଥିତ ଥିବା। ଚେଦି ରାଜ୍ୟ ମାଲୱା ଉପତ୍ୟକା ବୁନ୍ଦେଲଖଣ୍ଡରେ ଉପସ୍ଥିତ ଥିବା। ତାପରେ 39, ଶ୍ରୀକୃଷ୍ଣଙ୍କ ଶତ୍ରୁ ଡ୍ୟାକ୍ସ ଚେଦି ଦେଶର ରାଜା ଥିବେ। କ'ଣ ଫ୍ରେଣ୍ଡ? ଶ୍ରୀକୃଷ୍ଣଙ୍କ ଶତ୍ରୁ ଶିଶୁପାଲ। ଶ୍ରୀକୃଷ୍ଣଙ୍କ ଶତ୍ରୁ ଶିଶୁପାଲ ଚେଦି ଦେଶର ରାଜା ଥିବେ। 40 ନମ୍ବର, ମଧ୍ୟପ୍ରଦେଶର ବଣ୍ଡା ଜିଲ୍ଲାରେ ଅବସ୍ଥିତ ଡ୍ୟାକ୍ସ ସହର ଚେଦିମାନଙ୍କର ରାଜଧାନୀ ଥିବା। ମଧ୍ୟପ୍ରଦେଶର ବଣ୍ଡା ଜିଲ୍ଲାରେ ଅବସ୍ଥିତ ସୁକ୍ତିମତୀ ସହର ଚେଦିର ରାଜଧାନୀ ଥିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି 40ଟି ଥାଉ। ଏହାର ଆନ୍ସର୍କୁ ସ୍କ୍ରିନସଟ୍ ମାରିପାରିବେ, ମୁଁ ଆଣୁଛି। ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ସେଇଥିରୁ PDF କାଢ଼ିକି ନିଅନ୍ତୁ। ଧନ୍ୟବାଦ।